ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଡି ଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଜାଣୁ ଗ୍ରହଙ୍କର ଚଳନ, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗତି, ଗ୍ରହଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରତି ସଞ୍ଚାର, ଏ ଆମ ଜୀବନରେ ପରିବର୍ତ୍ତନ ଆଣିଥାଏ। ଆପଣମାନେ ଜାଣି ଖୁସି ହେବେ, ସୌଭାଗ୍ୟର କଥା, 5 ନଭେମ୍ବର 2019 ମଙ୍ଗଳବାର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ 35:49 ସମୟରେ, ଅର୍ଥାତ୍ ସନ୍ଧ୍ୟା 7:49 ସମୟରେ ଦେବଗୁରୁ ବୃହସ୍ପତି ବିଛା ରାଶିରୁ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି, ବୃହସ୍ପତି ହେଉଛନ୍ତି ଦେବମନ୍ତ୍ରୀ, ଦେବତାଙ୍କର ଗୁରୁ। ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ଦେବଗୁରୁ ବୃହସ୍ପତିଙ୍କର କୃପା ହେଲେ ବ୍ୟକ୍ତିବିଶେଷ ଯଶ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ବୈଭବ ସବୁକିଛି ପ୍ରାପ୍ତି କରିଥାଏ। ଏବଂ ଆମେ ସାଧାରଣତଃ ଗାଁ ଗହଳିରେ ମଧ୍ୟ କହୁ, ଯାହାର ଅର୍ଥ, ଯଶ, ପ୍ରତିଷ୍ଠା, ସମ୍ମାନ ବଢ଼ିଯାଏ, ତାକୁ ଗାଁ ଗହଳିରେ ମଧ୍ୟ ଆମେ କହୁ, ଆରେ ଭାଇ ତୋର କ'ଣ ପଞ୍ଚମରେ ବୃହସ୍ପତି ଚାଲିଛନ୍ତି। ତ ବୃହସ୍ପତି ବା ଦେବଗୁରୁ ବ୍ୟକ୍ତିବିଶେଷଙ୍କର ପଦ, ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ଅଭିବୃଦ୍ଧି କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ଯଦି ବୃହସ୍ପତି ଗୋଟିଏ ରାଶି ଠାରୁ କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, ତାହେଲେ ବିଶେଷ କରି ଶୁଭପ୍ରଦ ହୋଇଥାନ୍ତି ବା ଶୁଭଫଳ ପ୍ରଦାନ କରିଥାନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ଥିଲେ ବିଛା ରାଶିରେ, ମିତ୍ର ରାଶି ମଙ୍ଗଳଙ୍କ ରାଶିରେ ଥିଲେ। ଏବେ ଦେବଗୁରୁ ବୃହସ୍ପତି 5 ନଭେମ୍ବର 2019 ମଙ୍ଗଳବାର ଦିନ ସନ୍ଧ୍ୟା 7:49 ସମୟରେ ମୂଳା ନକ୍ଷତ୍ର ଧନୁରାଶିକୁ ଚଳନ ହେବେ। ମୂଳା ନକ୍ଷତ୍ର ଧନୁରାଶି, ମୂଳା ନକ୍ଷତ୍ର ଯଦି ଆମେ ସ୍ଥିତି ଦେଖିବା, ମୂଳା ନକ୍ଷତ୍ର ଧନୁରାଶିରେ 13:20 ପର୍ଯ୍ୟନ୍ତ ରହିବ ବା 13:20 ପର୍ଯ୍ୟନ୍ତ ରହିବ। ଏବଂ ପ୍ରଥମ ପାଦରେ ବୃହସ୍ପତି ମୂଳା ନକ୍ଷତ୍ରରେ ଚଳମାନ ହେବେ। ଦେବଗୁରୁ ବୃହସ୍ପତି ସ୍ୱରାଶି ବା ନିଜ ରାଶି ଧନୁରାଶିକୁ ଯାଉଛନ୍ତି ବା ଚଳନ ହେଉଛନ୍ତି। ସାଧାରଣ ଭାବରେ ବ୍ୟକ୍ତିବିଶେଷ ଯେତେବେଳେ ବାହାରକୁ ଯାଇଥାଏ, ଦୂରଯାତ୍ରା କରିଥାଏ, କିମ୍ବା ଦୂରସ୍ଥାନ ବିଦେଶ ଯାତ୍ରା କରିଥାଏ, କର୍ମ ପାଇଁକା ବା କିଛି ନିଜର କାର୍ଯ୍ୟବ୍ୟସ୍ତତା ପାଇଁକା ଘରୁ ବାହାରକୁ ଯାଇଥାଏ, ଏବଂ ଯେତେବେଳେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରେ, ଘରକୁ ଯେତେବେଳେ ଫେରିଆସେ, ସେତେବେଳେ ବହୁତ ଶାନ୍ତି ସେ ପ୍ରାପ୍ତି କରିଥାଏ। କାରଣ ସମସ୍ତେ ନିଜ ଘରେ ଆତ୍ମତୃପ୍ତି ଅନୁଭବ କରନ୍ତି, ଆତ୍ମଶାନ୍ତି ଅନୁଭବ କରନ୍ତି। ତେଣୁ ଦେବଗୁରୁ ବୃହସ୍ପତି ଠିକ୍ ସେଇଭଳି ନିଜ ଘରକୁ ଯାଉଛନ୍ତି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ସପ୍ତମସ୍ଥ ଅଛନ୍ତି, ଶନି ମଧ୍ୟ ଆପଣଙ୍କ ରାଶିରୁ ସପ୍ତମରେ ଅଛନ୍ତି, କେତୁ ମଧ୍ୟ ସପ୍ତମସ୍ଥ ଅଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାର କରିବା, ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭପ୍ରଦ ରହିଛି, କୌଣସି ଅସୁବିଧା ନାହିଁ। ମାତ୍ର ଶନି ଯେହେତୁ ସପ୍ତମରେ ଅଛନ୍ତି, ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ କିଛିଟା ବାଧା ଆସିଛି। ନର୍ମାଲି ଯେତେବେଳେ ଶନି ସପ୍ତମକୁ ଦେଖନ୍ତି, ସପ୍ତମରେ ରହିଯାଆନ୍ତି, ବିବାହ ବ୍ରତରେ ମାଙ୍ଗଳିକ କାର୍ଯ୍ୟରେ କିଛିଟା ବିଳମ୍ବ ହୁଏ, ଗୃହ ଭୂମି ବା ଗୃହ ପ୍ରତିଷ୍ଠା, ଜମି କ୍ରୟ କରିବା, ଏଥିରେ କିଛିଟା ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ଆପଣଙ୍କର ମଧ୍ୟ ଶନି ହେଉଛନ୍ତି ଆପଣଙ୍କ ପାଇଁ ଯୋଗ କାରକ, କାରଣ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ହେଉଛନ୍ତି 9th ଲର୍ଡ଼, ଭାଗ୍ୟାଧିପତି, 8th ଲର୍ଡ଼ ଆଣ୍ଡ୍ 9th ଲର୍ଡ଼, ଅଷ୍ଟମାଧିପତି, ନବମାଧିପତି, ଭାଗ୍ୟାଧିପତି। ତେବେ ଶନି ଯେତେବେଳେ 24 ଜାନୁଆରୀ 2020 ଆପଣଙ୍କର ପଳେଇବେ ଅଷ୍ଟମ ସ୍ଥାନକୁ, ସେତେବେଳେ ପରଠାରୁ ଆପଣଙ୍କ ସମୟ ଆହୁରି ଭଲ ଆସିବ। ଏବଂ ବର୍ତ୍ତମାନ ଯେଉଁ ବିବାହ ବ୍ରତ ଯେଉଁ ଅଟକି ରହିଛି ବା ବିବାହ ହୋଇପାରୁନାହିଁ, ନିଜର ହେଉ ସନ୍ତାନଙ୍କର ହେଉ, ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରୁନାହିଁ, ଗୃହ ପ୍ରତିଷ୍ଠା ହୋଇପାରୁନାହିଁ ବା ଗୃହ କାର୍ଯ୍ୟ ଆପଣ କରିପାରୁନାହାନ୍ତି, ଜମି କିଣିକି ପକାଇଛନ୍ତି ବଟ୍ ଘର କାମ ଆରମ୍ଭ କରିପାରୁନାହାନ୍ତି, ଏଭଳି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ତାହା ନିଶ୍ଚୟ ସର୍ଟ ଆଉଟ୍ ହୋଇଯିବ। ଏବଂ ଆପଣଙ୍କ ପାଇଁ ଏ ବର୍ଷ ନୂତନ ଭୂମି ତଥା ଗୃହ ଲାଭର ପୂର୍ଣ୍ଣ ଯୋଗ ରହିଅଛି। ସନ୍ତାନଙ୍କର ଉଚ୍ଚ ବିଦ୍ୟାରେ ସନ୍ତାନମାନେ ସଫଳତା ପ୍ରାପ୍ତି କରିବେ। ଯଦି ମିଥୁନ ରାଶି ଆପଣଙ୍କ ନିଜର ରହିଥାଏ, କୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ ଚାହୁଁଛନ୍ତି, ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହେବା ପାଇଁ ଚାହୁଁଛନ୍ତି, ଡେଫିନାଇଟଲି ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଇ ହୋଇପାରିବେ। ଆପଣଙ୍କ ପାଇଁ ବୃହସ୍ପତି ହେଉଛନ୍ତି ସପ୍ତମେଷ ଏବଂ ଦଶମେଷ, ଯେଉଁମାନଙ୍କର ମିଥୁନ ରାଶି ମିଥୁନ ଲଗ୍ନ ତାଙ୍କ ପାଇଁ ବୃହସ୍ପତି ସପ୍ତମେଷ ଦଶମେଷ। ତେଣୁ କର୍ମର ମାର୍ଗ ଆପଣଙ୍କର ପ୍ରଶସ୍ତ ହେବ, ଆପଣ ସୁନିଶ୍ଚିତ ପଦୋନ୍ନତି ବା ପ୍ରମୋସନ୍ ପାଇବେ, ଆପଣ ଟିପି ରଖନ୍ତୁ। ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତାହେଲେ ପ୍ରାୟତଃ 5 ନଭେମ୍ବର ହୁଏତ ଡିସେମ୍ବରରେ ବା ନଭେମ୍ବର 5ରୁ ଆପଣ 24 ଜାନୁଆରୀ 2020 ମଧ୍ୟରେ 2020 ଜାନୁଆରୀ 24 ପୂର୍ବରୁ
ଆପଣଙ୍କ ଜବ୍ରେ କିଛି ଡେଭଲପମେଣ୍ଟ ହୋଇପାରେ, ଆପଣ ପ୍ରମୋସନ୍ ପାଇପାରନ୍ତି, ବା ଯେଉଁମାନେ ଇଣ୍ଟେରିୟର ଜାଗାରେ ଜବ୍ କରୁଛନ୍ତି, ପରିବାର ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ଚାକିରି ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଏରିଆକୁ ଯିବା ପାଇଁ ଚାହୁଁଛନ୍ତି, ଟାଉନସିପ୍କୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନିଶ୍ଚୟ କର୍ମରେ ଟ୍ରାନ୍ସଫର୍ ହୋଇଯିବ, ପଦୋନ୍ନତି ମଧ୍ୟ ମିଳିବ। ତେବେ ଆପଣଙ୍କର ସନ୍ତାନକୁ ନେଇ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ସନ୍ତାନକୁ ନେଇ ସାମାନ୍ୟ ଚିନ୍ତା ଆପଣ କରିପାରନ୍ତି, ତଥାପି ସନ୍ତାନଙ୍କର ବିଦ୍ୟା ଏବଂ ଦୂରଯାତ୍ରା ଯୋଗ ଥିବାରୁ ସେମାନେ ସେଥିରେ ଅନୁକୂଳ ରହିବେ। ଯଦି ଫାଇନାନ୍ସିଆଲ ପାର୍ଟକୁ ଦେଖିବା, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ, କୌଣସି ଅସୁବିଧା ନାହିଁ। ଆପଣଙ୍କର ତୃତୀୟ ସ୍ଥାନ ପ୍ରତି ବୃହସ୍ପତିଙ୍କର ଦୃଷ୍ଟି ରହିଛି, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ପୁଞ୍ଜିନିବେଶ କରିପାରିବେ, ଯଦି ବ୍ୟବସାୟ କରୁଛନ୍ତି ସେଥିରେ ଇନଭେଷ୍ଟମେଣ୍ଟ ଆପଣଙ୍କ ଫେଭରେବୁଲ ହେବ, ଆପଣଙ୍କ ଫେଭରରେ ଯିବ, କୌଣସି ଅସୁବିଧା ନାହିଁ। ଆପଣଙ୍କ ପାଇଁ ଯଦି ପ୍ରତିକାରକୁ ଦେଖିବା, ତାହେଲେ ଆପଣ ବିଶେଷ କରି ବ୍ରହ୍ମଜ୍ୟୋତି ବୃକ୍ଷଟିଏ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ହଳଦୀ ରଙ୍ଗର ଫୁଲ ଦେଇ ଦେବଗୁରୁ ବୃହସ୍ପତିଙ୍କୁ ଚିନ୍ତା କରି ପ୍ରତ୍ୟେକ ଦିନ ଆପଣ ବ୍ରହ୍ମଜ୍ୟୋତି ବୃକ୍ଷକୁ ପୂଜା କରନ୍ତୁ, ଏବଂ ଆପଣ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିରେ ଆପଣ କ'ଣ କରିବେ, ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ, ଯାହାଙ୍କର ବୟସ ମୋର ଦେନ୍ 70-75 ଏଭଳିଆ ଥିବ, ଅତିକମ୍ରେ 60 ଏଭବ୍ ଥିବ, ସେଭଳି ଜଣେ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଭୋଜ୍ୟ ଚାଉଳ, ହଳଦୀ ଗୁଣ୍ଡ, ଛଞ୍ଚା ଯେଉଁଟା ଆମେ କହୁ ସିଧା ବୋଲି କହୁ, ଘରେ ଗାଁମାନଙ୍କରେ କହୁ ପୂର୍ଣ୍ଣ ଭୋଜ୍ୟ ବା ସିଧା, ଏବଂ ହଳଦୀ ରଙ୍ଗର ଗୋଟେ ବସ୍ତ୍ର, ଗାମୁଛା ହୋଇପାରେ, ଲୁଗା ହୋଇପାରେ, ଜଡ଼ ହୋଇପାରେ, ଯାହା ଆମ ସକ୍ଷମ, ହଳଦୀ ରଙ୍ଗର ବସ୍ତ୍ର, 8-10 ବୁନ୍ଦି ଲଡ଼ୁ ଥାଇ ଗୋଟେ ବୁନ୍ଦି ଲଡ଼ୁ ପ୍ୟାକେଟ୍, ସାମାନ୍ୟ ଟିକିଏ ରେଜା ସୁନା, ସାମାନ୍ୟ ସୁନା ଆପଣଙ୍କର ବଣିଆ ଦୋକାନରେ ମିଳିବ, ସାମାନ୍ୟ ଟିକିଏ ରେଜା ସୁନା, ଏବଂ ଆପଣ ହଳଦୀ ଖଣ୍ଡ କିଛି, ଏବଂ ଯଜ୍ଞ ପବିତ ପଇତା ଏବଂ ଗୋଟେ ନଡ଼ିଆ ଆପଣ ପ୍ରଦାନ କରିପାରିବେ। ପ୍ରଥମ ପାଳିରେ ଆପଣ କରିପାରିବେ, ନଭେମ୍ବର ମାସରେ କରିପାରିବେ, ଶୁକ୍ଳପକ୍ଷରେ କରିପାରିବେ, ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ତେବେ ଦେବଗୁରୁ ବୃହସ୍ପତି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ, ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେଉ, ଆପଣମାନେ ଯଶ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦେବଗୁରୁ ବୃହସ୍ପତିଙ୍କ ସମ୍ପର୍କରେ ବା ଜନ୍ମଜାତକ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ବିଭିନ୍ନ ଗ୍ରହଙ୍କର ଗୋଚରୀୟ ସ୍ଥିତି ଫଳ ସମ୍ପର୍କରେ ଏବଂ ଆପଣଙ୍କ ଜୀବନରେ ଦେଖାଉଥିବା ପ୍ରତିଟି ସମସ୍ୟାର ସମାଧାନ ସମ୍ପର୍କରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଜଡ଼ିତ ହେବୁ, ଆପଣଙ୍କୁ ଜଣାଇବୁ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ ନମ୍ବର 12, ଭୁବନେଶ୍ୱର। ଫୋନ ନମ୍ବର 9776833302, 0674257332, ୱେବସାଇଟ୍ www.श्रीजगन्नाथ।